ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ଜୟପୁର ସହର ଯେଉଁ ପାରାବେଡ଼ା ଅଞ୍ଚଳରେ ରହିଛି ଝଙ୍କର ଦେଇ ମନ୍ଦିର ପ୍ରାଙ୍ଗଣ। ଯଦି କହିବା ଦେଖନ୍ତୁ ବର୍ତ୍ତମାନ ଯଦି କହିବା ପୁଣ୍ୟର ମାସ ଯଦି କହିପାରିବା କାର୍ତ୍ତିକ ମାସରେ ଏବେ ଖାସ କରିକି ଯଦି କହିବା ଅନେକ ଦେବାଦେବୀ ପୀଠରେ ସବୁବେଳେ ଯେଉଁ ହବିଷ୍ୟାଳି ମାନେ ଅଛନ୍ତି ସେମାନେ ସେମାନଙ୍କ ମାନସିକକୁ ନେଇକି ଆସିଥାନ୍ତି। ସେମାନଙ୍କ ମନର ଆକାଂକ୍ଷା ସେମାନଙ୍କର ଯେଉଁ ଭକ୍ତିଭାବ ତାକୁ ଆସିକି ଭଗବାନଙ୍କ ପାଖରେ ସମର୍ପିତ କରିବା ପାଇଁ ସମର୍ପଣ କରିବା ପାଇଁ ସେମାନେ ମନ୍ଦିରକୁ ଆସିଥାନ୍ତି। ଆଉ ଖାସ କରିକି ଯଦି କହିବା ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରିକି ସନ୍ଧ୍ୟା ପର୍ଯ୍ୟନ୍ତ ଯଦି କହିବା ଇଏ ସବୁ ସମୟରେ ପୁରା ଦିନ ତମାମ ଯଦି କହିବା ହବିଷ୍ୟାଳିଙ୍କର ଭିଡ଼ ମନ୍ଦିରରେ ଦେଖିବାକୁ ମିଳିଥାଏ। କିନ୍ତୁ ଯଦି କହିବା ଦକ୍ଷିଣ ଓଡ଼ିଶାରେ ଯଦି କହିବା ଆମେ କୋରାପୁଟ ଜିଲ୍ଲା କଥା ଅତିକା ଥଣ୍ଡା ଶୀତ ଅଞ୍ଚଳ ହେଇଥିବାରୁ ଏଠି ହବିଷ୍ୟାଳିଙ୍କ ଭିଡ଼ ଟିକେ କମ୍ ଦେଖିବାକୁ ମିଳିଛି। କିନ୍ତୁ ଭକ୍ତମାନେ ଧୀରେ ଧୀରେ ମନ୍ଦିରକୁ ଆସୁଛନ୍ତି ଏବଂ ଇଏ ପୁରା ମନ୍ଦିର ଆମେ ଦୃଶ୍ୟ ଦେଖାଉଛୁ। ଏଠି ଦେଖିପାରୁଥିବେ ଭଗବାନ ବିଷ୍ଣୁଙ୍କର ମନ୍ଦିର ରହିଛି, ତା ସହିତ ଠାକୁରାଣୀଙ୍କ ମନ୍ଦିର ରହିଛି, ହନୁମାନଙ୍କ ମନ୍ଦିର ରହିଛି, ଏମିତି 4-5 କୋଟି ଦେବତାଙ୍କ ମନ୍ଦିର ରହିଛି। ଇଏ ପୁରା ତାଜା ଚିତ୍ର ଆମେ ଦେଖାଉଛୁ। ଖାସ କରିକି ଯଦି କହିବା ଏପଟେ ସଂକୀର୍ତ୍ତନକୁ ଅଧିକ ଗୁରୁତ୍ୱ ଦିଆଯାଏ, ଯେଉଁ ହବିଷ୍ୟାଳିମାନେ ଅଛନ୍ତି ସେମାନେ ଏଠିକି ଆସନ୍ତି ସଂକୀର୍ତ୍ତନ କରନ୍ତି। ଇଏ ପୁରା ଦେଖିପାରୁଥିବେ ଦୃଶ୍ୟ ସଂକୀର୍ତ୍ତନ କରୁଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି ଏବଂ ଇଏ ଭଜନ କୀର୍ତ୍ତନ ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ ହୋଇକି ଯଦି କହିବା ପୁରା ସହରର ଯଦି କହିବା ଗଳି କନ୍ଦି ଚତୁର୍ପାଶ୍ୱରେ ଏମାନେ ପ୍ରବଳ ଭ୍ରମଣ କରନ୍ତି, ପୁନର୍ବାର ମନ୍ଦିରକୁ ଫେରନ୍ତି, ତାପରେ ଯାଇକି ଯିଏ ଯାହାର କର୍ତ୍ତବ୍ୟସ୍ଥଳକୁ କର୍ତ୍ତବ୍ୟସ୍ଥାନକୁ ଗନ୍ତବ୍ୟସ୍ଥଳକୁ ଯାଆନ୍ତେ। କିଛି ବର୍ତ୍ତମାନ ଯେଉଁ ହବିଷ୍ୟାଳିମାନେ ଅଛନ୍ତି ଭଜନ କୀର୍ତ୍ତନ ସଂକୀର୍ତ୍ତନ କରୁଛନ୍ତି ସେମାନଙ୍କର ରିଆକ୍ସନ୍ ମଧ୍ୟ ନେବା କିଛି ସଂକୀର୍ତ୍ତନ ଯେଉଁ ମଣ୍ଡଳୀ ଅଛନ୍ତି ତାଙ୍କର। ଆଜ୍ଞା ଦେଖନ୍ତୁ ଯଦି କହିବା ଏବେ ଇଏ ଯଦି କହିବା କାର୍ତ୍ତିକ ମାସ ଯଦି କହିବା ସବୁଠୁ ପୁଣ୍ୟର ମାସ ବୋଲି କହିଥାଏ ଆମେ କହିଯାଇପାରିବା। ଯେଉଁ ହବିଷ୍ୟାଳିମାନେ ଆସୁଛନ୍ତି ଖାସ କରିକି ଇଏ ଯେଉଁ ଆପଣ ଭଜନ କୀର୍ତ୍ତନ କରୁଛନ୍ତି ଇଏ କେତେବେଳେ ଆସୁଛନ୍ତି, କେତେ ସମୟ କରୁଛନ୍ତି, ଆଉ ସବୁ କ'ଣ କ'ଣ ମନରେ ଭକ୍ତି ଦେଉଛି, ଆଶା ଅଭିଳାଷ ସବୁ କ'ଣ ରହିଥାଉଛି? ହରେ କୃଷ୍ଣ ହରେ କୃଷ୍ଣ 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 ହର ହରେ, ହରେ ରାମ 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 ହରେ। ଆମେ 4ଟା ରାତିରୁ ଉଠୁ, 4ଟା ରାତି ସମସ୍ତେ ଡକାଡ଼ି କରି ବାହାରି ଆସୁ, ମନ୍ଦିରକୁ ଆସୁ, ମନ୍ଦିର ସବୁ ସମସ୍ତେ କୀର୍ତ୍ତନ ମଣ୍ଡଳୀ ଆସି ଆମେ କୀର୍ତ୍ତନ ଆରମ୍ଭ କରୁ। ତାପରେ ଯେତେ ମନ୍ଦିର ଗୁଡ଼ିକ ଜଗନ୍ନାଥ ମନ୍ଦିର ବା ଯେତେକ ଜୟପୁର ମନ୍ଦିର ଅଛି ସବୁ ବୁଲି ବୁଲି ଆମର ଶେଷ ହେଲା ବେଳୁ 8ଟା ବେଳୁ ଶେଷ ହୋଇଯାଏ। ତାପରେ ରିଆକ୍ସନ୍ ଶୁଣିପାରୁଥିବେ, ତା ସହିତ କିଛି ମହିଳା ମଧ୍ୟ ଅଛନ୍ତି ଏଇଠି, ଯେଉଁ ହବିଷ୍ୟାଳିମାନେ ଅଛନ୍ତି ମହିଳାମାନଙ୍କର ଭିଡ଼ ମଧ୍ୟ ଆପଣ ଦେଖିପାରୁଥିବେ ଏଠି, ସେମାନଙ୍କର ମଧ୍ୟ ରିଆକ୍ସନ୍ ନେବା, ତା ପୂର୍ବରୁ ମନ୍ଦିର ପୂଜକଙ୍କର ମଧ୍ୟ ରିଆକ୍ସନ୍ ନେବା। ଆଜ୍ଞା ଦେଖନ୍ତୁ ବର୍ତ୍ତମାନ ଯଦି କହିବା ଇଏ ପୁଣ୍ୟର ମାସ କାର୍ତ୍ତିକ ମାସରେ ଖାସ କରିକି କହିବା ଅନେକ ଭକ୍ତ ଆସିଥାନ୍ତି ଏଠିକି ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମଙ୍ଗଳ ଆଳତୀଠାରୁ ଆରମ୍ଭ କରିକି ଯେଉଁ ଠାକୁରଙ୍କ ପୂଜା ଅର୍ଚ୍ଚନା କାର୍ଯ୍ୟ ଯେଉଁ ବିଧି ରହୁଛି କେମିତି କ'ଣ ବିଧିବିଧାନ ରହୁଛି, ଆଉ ଯେଉଁ ହବିଷ୍ୟାଳିମାନେ କେତେ ଶ୍ରଦ୍ଧାରେ ଏଠିକି ଶ୍ରଦ୍ଧାଳୁମାନେ ଆସିଥାନ୍ତି? ଜୟ ଶ୍ରୀରାମ। ଏଠାରେ ଭକ୍ତବୃନ୍ଦମାନେ ଆସିଥାନ୍ତି, ଆମେ ନିତ୍ୟ 3ଟା ରାତି 3ଟାରୁ ଉଠିକି ପ୍ରଭୁଙ୍କର ସ୍ନାନ ନିତ୍ୟକର୍ମ ଗୁଡ଼ାକ ସାରିକି ମଙ୍ଗଳ ଆଳତୀ କରିଥାନ୍ତୁ। ଭକ୍ତବୃନ୍ଦମାନେ ନିତ୍ୟ ସ୍ନାନ କରିକି ଆସିକି ଭକ୍ତବୃନ୍ଦମାନେ 4ଟା ରାତିରୁ ଆସିକି କିଛି ଠାକୁରଙ୍କୁ ଦର୍ଶନ କରନ୍ତି, ଠାକୁରଙ୍କର ଅନୁମତି ପାଆନ୍ତି, ଠାକୁରଙ୍କର ଭକ୍ତି ପ୍ରଣାମ କରିକି ଠାକୁରଙ୍କର କିଛି ଆଶୀର୍ବାଦ ପାଆନ୍ତି, ଯେହେତୁ ଭକ୍ତଙ୍କର ମଙ୍ଗଳ ପାଇଁ କାମନା କରିଥାନ୍ତି। ରିଆକ୍ସନ୍ ଶୁଣିପାରୁଥିଲେ ଆଉ କିଛି ଭକ୍ତଙ୍କୁ ରିଆକ୍ସନ୍ ଦେବା। ଆଜ୍ଞା ଦେଖନ୍ତୁ ଇଏ ତ ପୁଣ୍ୟର ମାସ କାର୍ତ୍ତିକ ମାସ କହିପାରିବା, ସବୁ ହବିଷ୍ୟାଳିମାନେ ଆସୁଛନ୍ତି, ଖାସ କରିକି ଆମ କୋରାପୁଟ ଜିଲ୍ଲାରେ ଇଏ ଯେଉଁ ମାସକୁ କେମିତି ସବୁ ଭକ୍ତମାନେ ଆସିକି ପାଳନ କରୁଛନ୍ତି, ଶ୍ରଦ୍ଧାଳୁମାନେ ସବୁ କେମିତି ଆକୁ ପାଳନ କରୁଛନ୍ତି? ହରିଓମ୍, ଜୟ ଜଗନ୍ନାଥ। ଇଏ ହେଉଛି ଆମର ଝାଙ୍କଡ଼ଦେଇ ମନ୍ଦିର ଶକ୍ତିପୀଠ, ଏ ପଞ୍ଚଦେବତା ଅବସ୍ଥାପିତ ଅଛନ୍ତି, ଏଠି ମୁଖ୍ୟ ପୂଜାରୀ ମୁଁ ଅଛି, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ। ସପ୍ତଜନ୍ମ କୃତମ୍ ପାପମ୍ ଶରଣେନ ବିନଶ୍ୟତି, ପ୍ରାପ୍ତ କାଳରେ ସ୍ନାନ ପ୍ରତିପଦ ଆଭ୍ୟନ୍ତର ପୂର୍ଣ୍ଣମା ବିହିତ ଯଥାଶକ୍ତି ପ୍ରାପ୍ତ କାଳେ ସ୍ନାନ ହରିନାମ ସଂକୀର୍ତ୍ତନ ଦ୍ୱାରା ସପ୍ତଜନ୍ମ କୃତମ୍ ପାପମ୍ ଶରଣେନ ବିନଶ୍ୟତି, ଯେତେ ପାପ ଅଛି ଆମର ହରିନାମ ଦ୍ୱାରା ହିଁ ଧୋଇଯାଏ। ସେଥିପାଇଁ କଳିଯୁଗରେ କୁହାଯାଇଛି, କଳିଯୁଗେ କର ଭାଇ ନାମ ସଂକୀର୍ତ୍ତନ, ଅନ୍ନଦାନ ବସ୍ତ୍ରଦାନ ବୈକୁଣ୍ଠରେ ସ୍ଥାନ, ଭାଇ ବନ୍ଧୁ ସହୋଦର ସମ୍ପତ୍ତିର ସାଥୀ, ଜୀବ ଜୀବ ଗଲାବେଳେ ଗୋବିନ୍ଦ ସାରଥୀ। ଏହି ପ୍ରତିପଦ ଆଭ୍ୟନ୍ତର ପୂର୍ଣ୍ଣମା ବିହିତ ଭକ୍ତମାନେ ପ୍ରାପ୍ତ କାଳରୁ ଆସନ୍ତି, ସ୍ନାନ କରନ୍ତି, ନାମ ସଂକୀର୍ତ୍ତନ କରନ୍ତି, ଦୀପଦାନ କରନ୍ତି, ଦୀପଦାନ କରିବା ଦ୍ୱାରା ଚକ୍ଷୁ ଭଲ ରୁହେ, କେବେ ଅନ୍ଧରୁ ମୁକ୍ତି ପାଆନ୍ତି।